ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ତ ଫ୍ରାଇଡ଼େ, ନିଶ୍ଚିନ୍ତ ଆପଣଙ୍କ ଘରେ ଆମିଷ ହେଇଥିବ। ଆଉ ଆମର ତ ଆଜି ମାଛ ଆସି ସାରିଲାଣି। ବାପା ଦୋକାନରୁ ମାଛ ଆଣି ସାରିଲେଣି। ଆଜି ମାଛ ଭଜା ହେବ। ବର୍ଷା ପ୍ରବଳ ଆସିବାରୁ ବୋଉଙ୍କର ମୋର ଛାତ ଉପରକୁ ଯାଇଥିଲୁ ଜାଳ ତୋଳାତୋଳି କରିବା ପାଇଁ, କାରଣ ଆମର ଛାତ ଉପରେ ଢେର ସାରା ଜାଳ ପଡ଼ିଥିଲା। ତ ବୋଉ ଏଇଠି ତୋଳାତୋଳି କରିବା ଭିତରେ ଛାତରେ ଜାଳ, ମୁଁ ଏଇଠି ଟିକେ ଭିଡ଼ିଓ ବନେଇ ଦେଉଛି। ଜାଳ ବହୁତ ସାରା ପଡ଼ିଛି, ବୋଉ ତୋଳାତୋଳି କରୁଛନ୍ତି। ତା ଭିତରେ ମୁଁ ଶାଢ଼ୀ ତୋଳିବା ପାଇଁ ପଳେଇ ଆସିଲି, କାରଣ ବର୍ଷା ଆସିଲାଣି, ଓଦା ହେଇଯିବ ଶାଢ଼ୀ ଗୁଡ଼ାକ। ଆଉ ବୋଉ ଏଇଠି ଜାଳ ପୁରେଇକି ତଳକୁ ନେଉଛନ୍ତି। ତା ଭିତରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି କ୍ୟାମେରା ଆଗରେ। ଆଉ ଜାଳ ତୋଳିବା ଅପେକ୍ଷା ମୁଁ ବେଶୀ ଷ୍ଟାଇଲ୍ ମାରିବାକୁ ଆସିଥିଲି ଛାତ ଉପରକୁ। ତାପରେ ଭୋକ ହେଲା ପ୍ରବଳ, ପଳେଇ ଆସିଲୁ ରୋଷେଇ ଘରେ ରୁଟି ବନେଇକିରି ଖାଇବା ପାଇଁକି। ବୋଉଙ୍କୁ ରୁଟି ବନେଇ ଦେଇଦେଲି। ତାପରେ ମୁଁ ଏଇଠି ରୁଟି ବନେଇକିନା ଖାଉଛି। ଖାଇବା ପିଇବା ସରିଲା ପରେ ପୁଅ ପାଖକୁ ଟିକେ ପଳେଇ ଆସିଲି ଖେଳିବା ପାଇଁ। ପୁଅ ଭାବିଲା ମାମା ଏଇଠି ବୋଧେ ମୋର ଭିଡ଼ିଓ ବନାଉଛି, ତ ସିଏ କ୍ୟାମେରା ଆଗରେ ଟିକେ ପୋଜ୍ ଦେଇଦେଲା, ଟିକେ ଷ୍ଟାଇଲ୍ ମାରି ଦେଉଛି। ଆଉ ତାପରେ ପଳେଇ ଆସିଲି। ବୋଉ ଏଇଠି ଆମର ଶାଗ ବାଛୁଛନ୍ତି, ଭଜା ହେବ। ଶାଗ ଭଜା ସରିଲେ ଖାଇବୁ। ଆମର ବହୁତ ସାରା ବଡ଼ି ପରା ହେଇଥିଲା, ତ ଏଇଠି ବଡ଼ି ଆମର ଶୁଖୁଛି। ମୁଁ ଏଇଠି ବଡ଼ିକି ଜଗିକି ବସିଛି। ତ ଭଲ ଲାଗିଲେ ଭିଡ଼ିଓ ସେୟାର, କମେଣ୍ଟ, ଲାଇକ୍ ନିଶ୍ଚିନ୍ତ।